ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ଭୋଟରମାନଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ନିଜ ନିଜ ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି। ଆଜି କୁତ୍ରାରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ଥିବାରୁ ପ୍ରଚାରର ଶେଷ ଦିନ ଏକ ଭିନ୍ନ ଧରଣର ପ୍ରଚାର କରି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। କୁତ୍ରାର ସରପଞ୍ଚ ପ୍ରାର୍ଥୀ ଜିତେନ୍ଦ୍ର ଟୋପ କୁତ୍ରା ଗ୍ରାମ ପଞ୍ଚାୟତର 16ଟି ୱାର୍ଡରେ ଖୋଲା ଛତା ଧରି ପ୍ରାୟ 50ରୁ ଉର୍ଦ୍ଧ ବାଇକ୍ ରାଲି କରି ଏକ ଭିନ୍ନ ଢଙ୍ଗରେ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା।